ଗତକାଲି 500 ଟେଷ୍ଟ ଆମର ହେଇଥିଲା, ଏଥିରୁ 5 ଜଣ ପଜିଟିଭ ବାହାରିଛନ୍ତି। ଆକ୍ଟିଭ କେସ୍ ସଂଖ୍ୟା ଆମ ରାଜ୍ୟରେ 13ରେ ପହଞ୍ଚିଲା। ଟୋଟାଲ 13 ଜଣ ଆକ୍ଟିଭ ଲୋକ, ସମସ୍ତେ ମାଇଲ୍ଡ ସିମ୍ପଟମ, ଘରେ ଅଛନ୍ତି। ସେ ଯେହେତୁ ନୂଆ ବର୍ଷ ଆସୁଛି, ଟିକେ ଗହଳି ଫଳି ହେବ ବିଭିନ୍ନ ସ୍ଥାନରେ, ସେଥିପାଇଁ କିଛି ସତର୍କ ରହିବାକୁ ପଡ଼ିବ କି ଲୋକ? ଲୋକ ସାଧାରଣ କୌଣସି ରେଷ୍ଟ୍ରିକ୍ସନ୍ ତ କରାହେଇନି, ଲୋକ ସାଧାରଣ ଜୀବନଯାପନ କରିବେ, କିନ୍ତୁ ସତର୍କ ରହିବାକୁ ପଡ଼ିବ। ଯେଉଁମାନେ ବୟସ୍କ ଅଛି, ଯାହାର ଯେଉଁମାନେ ଲକ୍ଷଣ ଯୁକ୍ତ ଅଛନ୍ତି, ତା'ର ଥଣ୍ଡା କାଶ ଜ୍ୱର ହେଉଛି, ସେମାନେ ଟିକେ ଦୂରେଇ ରୁହନ୍ତୁ, ଘରେ ରୁହନ୍ତୁ, ସେଲ୍ଫ ଆଇସୋଲେଟ୍ କରନ୍ତୁ, ଯଦି ନିହାତି ଆବଶ୍ୟକ ପଡ଼ୁଛି ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ସେମିତି ଯେଉଁମାନେ ବୟସ୍କ ଲୋକ, କୋମର୍ବିଡ଼ କଣ୍ଡିସନ୍ ଅଛି, ସେମାନେ ଗହଳିକି ଯାଆନ୍ତୁ ନାହିଁ, ନିଜେ ନିଜକୁ ଯତ୍ନ ନିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।